ଦୀର୍ଘ ବର୍ଷ ହେବ ମାଙ୍କଡ଼ମାନେ ଆସିକିରି ଦେବଗଡ଼ ସହରର ବିଭିନ୍ନ ପଡ଼ା ବସ୍ତିରେ ସବୁଠି ସେମାନେ ରହିସାରିଛନ୍ତି। ସେମାନେ ଆଉ ସହର ଛାଡ଼ିକି ଯାଇ ଯାଉନାହାନ୍ତି। ସହରରେ ଦୋକାନ ବଜାରଠାରୁ ଆରମ୍ଭ କରି ଘରେ ଏବଂ ରାସ୍ତାରେ ବିଶେଷ କରି ସ୍କୁଲ ଛୁଆମାନଙ୍କୁ ଆଟାକ୍ କରୁଛନ୍ତି ଏବଂ ଚାମ୍ପା ବିଦରା କରୁଛନ୍ତି, ରାମ୍ପି ବିଦରେ ଦେଉଛନ୍ତି। ସହର ସାରା ମାଙ୍କଡ଼, ଯେନାଡ଼େ ଦେଖିଲେ ମାଙ୍କଡ଼ ହିଁ ମାଙ୍କଡ଼। ମାଙ୍କଡ଼ଙ୍କର କବ୍ଜା ନାଇଁ ପୁରା ଦେବଗଡ଼ ସହର। ଗଲି କନ୍ଦି, ଦୋକାନ ବଜାର, ପର୍ଯ୍ୟଟନସ୍ଥଳୀ ସବୁଆଡ଼େ ଶହ ଶହ ମାଙ୍କଡ଼। ବିନା ଡରେ କେତେବେଳେ ଲୋକଙ୍କର ଘରେ ସମୁଛନ୍ ତ, ଆର୍ କେତେବେଳେ ନର୍ଦେ ନର୍ଦେ ଚାବୁଛନ୍। କିଏ ଆହତ ହେଉଛେ ତ, ଆର୍ କିଏ ଗୁରୁତର ହେଉଛନ୍। ରକ୍ତମୁଖା ମାଙ୍କଡ଼ଙ୍କର କବ୍ଜା ନେ ଦେବଗଡ଼ ସହର। ଘରୁ ବାହାରିଲେ ଲୋକେ ଡରି ଡରି ଯାଉଛନ୍। ଖାସ୍ କରି ବୁଢ଼ା ବୁଢ଼ୀ ଛୋଟ ପିଲା ମାଙ୍କଡ଼ଙ୍କର ଶିକାର ହେଉଛନ୍। ସହର ଭିତରେ କାହାକେ ଏକଲା ପାଇଲେ ପୁରା ମାଙ୍କଡ଼ ଦଲ ଆସି ଲଦି ହେଉଛନ୍। ଦେବଗଡ଼ରେ ବର୍ତ୍ତମାନ ମାଙ୍କଡ଼ ଉପଦ୍ରବ ଗୋଟେ ବହୁତ ବଡ଼ ପ୍ରମୁଖ ମାନେ ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଦେବଗଡ଼ ଟାଉନ୍ ହଉ କି ଘର ବଗିଚା, କାହାରି ବାଡ଼ି ବଗିଚା, ମାନେ କେଉଁ ଜାଗାରେ ଆଉ ଲୋକ ମାନେ ସୁରକ୍ଷିତ ନାହାନ୍ତି। ଘରେ ଘରେ ପଶିକି ମାଙ୍କଡ଼ମାନେ ବହୁତ ନଷ୍ଟ କରୁଛନ୍ତି। ଜନଜୀବନ, ଅର୍ଥ ହାନି ସବୁ ବହୁତ ନଷ୍ଟ ହେଉଛି। ଇଭିନ୍ ଛୋଟ ଛୋଟ ଛୁଆମାନଙ୍କୁ ବି ବହୁତ ପ୍ରକାର ହଇରାଣ କଲେ ଆଟାକ୍ କରିଦେଉଛନ୍ତି। ସ୍ପେଶିଆଲି ପ୍ରଧାନପାଟ ବାଇକ ଜାଗାରେ ବର୍ତ୍ତମାନ କେହି ଯିବା ଲାଗି ଡରୁଛନ୍ତି। ସନ୍ଧ୍ୟାବେଳେ କି ସକାଳେ ହଉ, ମର୍ଣ୍ଣିଂ ୱାକ୍ ଯିବା ଲାଗି ବି ବହୁତ ଯେଉଁମାନେ ଯାଉଛନ୍ତି ସେମାନେ ବି ଡରୁଛନ୍ତି ଆଉ ହଇରାଣ ବି ବହୁତ ହେଉଛନ୍ତି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ, ତା'ର ଯଦି କେମିତି ଗୋଟେ ଭଲ ପଦକ୍ଷେପ ନେବା ଲାଗି ଚେଷ୍ଟା କରିବେ। ଏଠି ସାଧାରଣ ଲୋକ ଏବଂ ପରିବାରମାନେ କେହି ଆଉ ଚାଷ ବ୍ୟବସାୟ ବି କରିପାରୁନାହାନ୍ତି। ତତ୍ସହିତ ସେମାନଙ୍କର ଜୀବନ ସବୁବେଳେ ଗୋଟେ ମାଙ୍କଡ଼ ପ୍ରତି ଭୟରେ ରହିଛି। ଏଇଟା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ପ୍ରତିକାର ହୋଇପାରିନାହିଁ। ଏଥିପାଇଁ ଆମେ ଅନୁରୋଧ କରିବୁ ଯେ ଜିଲ୍ଲା ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ, ସାମାଜିକ କର୍ମୀ ତଥା ଅନ୍ୟାନ୍ୟ ଜନସାଧାରଣ ଏତା ପାଇଁ ଗୋଟେ ଠୋସ୍ ପଦକ୍ଷେପ ନେବା କଥା ଏବଂ ସହରରୁ ମାଙ୍କଡ଼ମାନଙ୍କୁ ଜଙ୍ଗଲାଭିମୁଖୀ କରିଦେବାର ଆବଶ୍ୟକତା ରହିଛି। ମାଙ୍କଡ଼ଙ୍କର ଉତ୍ପାତ ଖାଲି ସହର ଭିତରେ ନୁହେଁ, ସେ ସହର ବାହାରେ ବି କାହାକେ ନାଇଁ ଛାଡ଼ବା। ଭିନ୍ ଭିନ୍ ସେମାନେ ସହରକେ ବାହାରୁ ଆସୁଥିବାର ପର୍ଯ୍ୟଟକ ଆକ୍ରମଣର ଶିକାର ହେଉଛନ୍। ସହରରେ ମାଙ୍କଡ଼ଙ୍କର ଶିକାର ହେବା ଘଟଣା ସବୁଦିନିଆ ହେଇଗଲାନ। ମାଙ୍କଡ଼କେ ଆୟତ କରବାନେ ପୁରାପୁରି ଫେଲ୍ ମାରିଛେ ଦେବଗଡ଼ ବନ ବିଭାଗ। ବଛର ବଛର ଧରି ମାଙ୍କଡ଼ ସହରକେ କବ୍ଜା କରିଥିବାର ବେଲ୍କେ ଗଲା କିଛି ମାସ ହେବା ମାଙ୍କଡ଼ଙ୍କର ଉତ୍ପାଦ ବଢ଼ିଯାଇଛେ। ଅଲଗା ଆଡ଼େ ତାର ସମାଧାନ ଲାଗିରି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟିଏ ଜରୁରୀକାଳୀନ ବୈଠକ କରାଯାଇଛେ। ସ୍ଥାନୀୟ ଲୋକଙ୍କର ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀ ବୈଠକ ନେଇ ଆଲୋଚନା କରିଛନ୍। ମାଙ୍କଡ଼ଙ୍କର ଉତ୍ପାଦକେ ବନ୍ଦ କରବାକେ ଜିଲ୍ଲା ପ୍ରଶାସନ ଆଡୁ ଭିନ୍ ଭିନ୍ ପଦକ୍ଷେପ ନିଆଯାଇଥିବାର କହିଛନ୍ ଜିଲ୍ଲାପାଳ। ଆମର ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଥିଲେ, ସେ ସବୁ ମାନେ ଆମେ ସମସ୍ତଙ୍କ ପାଖରୁ ଯାଉଛେ କିଛି ଇନପୁଟ୍ ଆମେ ଦେଖି ସମସ୍ତେ ମିଶିକରି କ'ଣ ଆମେ କେମିତି ସେ ମାଙ୍କଡ଼ ପ୍ରୋବ୍ଲେମ୍ ଅଛି ସେଇଟା ତାକୁ ଟ୍ୟାକଲ୍ କରିବେ ସେ ବିଷୟରେ ଆମର କମ୍ପ୍ଲିଟ୍ ଡିସ୍କସନ୍ ହୋଇଯାଇଛି। ଆମର ଯେଉଁ ମେମ୍ବରମାନେ ଅଛନ୍ତି ଅର୍ ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିଲେ ସିଭିଲ୍ ସୋସାଇଟିଜ୍ ମେମ୍ବର ଥିଲେ, ସେ ବି ଭଲ ଭାବରେ ସୁନ୍ଦର ଭାବରେ ସେ କିଛି ସଜେସନ୍ ଦେଉଛନ୍ତି। ସୋ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଆମର ମ୍ୟୁନିସିପାଲିଟି, ଦେବଗଡ଼ ମ୍ୟୁନିସିପାଲିଟି ଅଛି, ସବୁ ଲୋକ ଅଛନ୍ତି, ତାଙ୍କ ମିଶିକି ଆମେ ଯେଉଁଛି କମ୍ପ୍ରେହେନ୍ସିଭ୍ଲି ଆମେ ୱିଲ୍ ଟ୍ୟାକଲ୍ କି ଆମେ କେମିତି ଯେ ମାଙ୍କଡ଼ ପ୍ରୋବ୍ଲେମ୍ ଅଛି ଦେବଗଡ଼ ଟାଉନ୍ରେ ସେ କମେଇବା ପାଇଁ ଆମେ ପୁରା ଚେଷ୍ଟା କରିବୁ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ DFO ମଧ୍ୟ କହିଛନ୍ତି ବିଭିନ୍ନ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ ସେମାନେ ନେବାକୁ ଯାଉଛନ୍ତି ଏବଂ ମ୍ୟୁନିସିପାଲିଟି ସାଇଡ଼ରୁ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ସେମାନେ କେମିତି ଆୱାରନେସ୍ ଡ୍ରାଇଭ୍ କରିବେ, ଲୋକମାନଙ୍କୁ ସଚେତନ କରିବେ, କ'ଣ କ'ଣ ସେମାନେ କଲେ ମାଙ୍କଡ଼ମାନଙ୍କ ଉପରଦୁରୁ ରକ୍ଷା ପାଇପାରିବେ ଏବଂ ଆମର ଯେଉଁ ବଣଭୋଜି କରୁଛନ୍ତି ପ୍ରଧାନ ପାର୍ଟ କୁରୋଡ଼କୋଟରେ ସେଇଟା କେମିତି ରେଗୁଲେଟେଡ୍ ୱେରେ, ଷ୍ଟ୍ରକ୍ଚର୍ଡ ୱେରେ ହେବ, ଯଦ୍ୱାରା ମାଙ୍କଡ଼ମାନେ ସେଠି ଯେଉଁ ଅସୁବିଧା କରୁଛନ୍ତି ଖାଇବା ପର୍ଯ୍ୟନ୍ତ ସେଇଟା ଯେମିତି ନ ହେବ ତା ପାଇଁ ପଦକ୍ଷେପ ନିଆହେବ ଏବଂ ଆଶା କରିବି ଯେଉଁ DFOଙ୍କ ଦ୍ୱାରା ଯେଉଁ ପଦକ୍ଷେପ ଏବଂ ଲୋକମାନଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନେବେ ଆମେ ମାଙ୍କଡ଼ ଉପଦ୍ରବରୁ ଏବଂ ବିଭିନ୍ନ ଯେଉଁ ୱାଇଲ୍ଡ ଲାଇଫ୍ ଅଛନ୍ତି ତାଙ୍କର ଯେଉଁ ଉପଦ୍ରବରୁ ଦେବଗଡ଼ ସହରବାସୀଙ୍କୁ ଆଶ୍ୱସ୍ତ କରିପାରିବୁ। ମାଙ୍କଡ଼ଙ୍କର ଉତ୍ପାତ ସହରବାସୀଙ୍କର ନିଦ ହଜାଇ ଦେଇଛେ। ସକାଳ ପାଇଲେ ଧନଜୀବନର ଡର ଲାଗି ରହିଛେ। ଲୋକଙ୍କୁ ସୁରକ୍ଷା ଦେବାନେ ପୁରା ଫେଲ୍ ମାରିଛେ ବନ ବିଭାଗ। ଆରୁ କେତେଦିନ ଜୀବନକେ ବାଜିନେ ଲଗାବେ ସହରବାସୀ। ଲୋକଙ୍କର ସୁରକ୍ଷା ଲାଗି ସ୍ଥାୟୀ ସମାଧାନ ଦେବାକେ ଜିଲ୍ଲା ପ୍ରଶାସନ। ଦେବଗଡ଼ନୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।